ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରେ ବିକାଶର ବିକଳ ଚିତ୍ର। ବର୍ଷା ଦିନେ 6 ମାସ ଯାଏ ବଞ୍ଚିବାକୁ ହୁଏ ଅନ୍ଧାରିମୂଳକ ଜୀବନ। ମୌଳିକ ସମସ୍ୟା କଥା ପଚାରେ କିଏ? ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ନଳକହିର ପଞ୍ଚାୟତ ନୂଆ ଗାଁର। ବର୍ଷା ଦିନେ ଅଣଉସେରିଆ କାଦୁଅ ରାସ୍ତାରେ ସଂକଟାପନ୍ନ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ମୁଖ୍ୟ ରାସ୍ତା ଖରାପ ହୋଇଯିବାରୁ ଜନନୀ ଏକ୍ସପ୍ରେସ, 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ବର୍ଷା ଦିନେ ଗାଁକୁ ଆସିବା ମୁସ୍କିଲ। ଗାଁରେ ଅଛି ଏକ ପ୍ରାଇମେରୀ ବିଦ୍ୟାଳୟ, କିନ୍ତୁ ବର୍ଷା ଦିନରେ ପିଲାମାନେ ଆସିପାରନ୍ତି ନାହିଁ। ସ୍କୁଲ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହୋଇଥିବାରୁ ପିଲାମାନଙ୍କ ଶିକ୍ଷାରେ ଡୋରିବନ୍ଧା ହୋଇଛି। ଏଥିପାଇଁ ଗାଁର ଛୋଟ ପିଲାଙ୍କଠାରୁ ନେଇ ଗାଁର ଯୁବକମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗାଁର ରାସ୍ତା ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ଗାଁର ତ ମାଟି ସ୍କୁଲରୁ ପକ୍କା ସ୍କୁଲଟେ ତିଆରି କରିଥିଲୁ, କିନ୍ତୁ ବର୍ତ୍ତମାନ ସ୍କୁଲ କରିଥିଲୁ ସତ, କିନ୍ତୁ ସେଠିକି ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଛୋଟ ପିଲାମାନେ ଯେତେବେଳେ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିବେନି, ଦୁଇ ସାଇଡ଼ରେ ନାଳ, ଖାଲିଆ ପୋଖରୀ, ଯଦି ଟିକେ ଗୋଡ଼ ଖସିଯିବ ଜୀବନକୁ ବହୁତ ବିପଦ ଅଛି। ତ ସେଇଭଳି ରାସ୍ତାରେ ସେମାନେ ଖସରି ଖସରି ଯାଉଛନ୍ତି, ମାନେ ହାତରେ ଜୋତା, ଗୋଟିଏ ହାତରେ ବ୍ୟାଗ, ଗୋଟିଏ ହାତରେ ଜୋତା ଧରିକି କାଦୁଅ ଆଣ୍ଠିଏରେ ଚାଲି ଚାଲିକା ଯାଉଛନ୍ତି। ମାନେ ଏଭଳିଆ ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ସେ ପିଲାଟା କହିଲା ଆମେ ଯିବୁ ସରକାର, ମାନେ ଆମ ପ୍ରଶାସନକୁ ଜଣେଇବୁ ଆମ ରାସ୍ତା ପାଇଁ, ତ ସେଥିପାଇଁ ଆମେ ତାଙ୍କୁ ନେଇକି ଆସିଛୁ। ଆମ ସ୍କୁଲର ରାସ୍ତା ନାହିଁ, ଆମେ କାଦୁଅରେ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଯାଉଛୁ, ଆଉ ଆମେ ଯେଉଁ ସ୍କୁଲ ପାଖର ଦୁଇ ପାଖର ନାଳ ପୋଖରୀ ଦୁଇ ଥର ଖଣ୍ଡେ ପଡ଼ିଲୁଣି, ବିଡ଼ିଓ ପାଖକୁ ଯେଉଁ ଦରଖାସ୍ତ ଦେଇକି ଆସିଥିଲୁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରୁ ଆରମ୍ଭ କରି ଆଞ୍ଚଳିକ ଉନ୍ନୟନ ଭିତ୍ତିଭୂମି ପାଣ୍ଠି, ଗ୍ରାମାଞ୍ଚଳରେ ରାସ୍ତାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନା ସବୁକୁ ନଳ ନୂଆଗାଁ ଗ୍ରାମ ପାଇଁ ନିରର୍ଥକ ସାଜିଛି। ଥିଲା ଆମ ସ୍କୁଲରେ ସ୍କୁଲକୁ ଯିବା ପାଇଁ ଯେଉଁ 200-300 ମିଟର ରାସ୍ତା ବହୁତ ଖରାପ ଅଛି, କାଦୁଅ ଦୁଇ ସାଇଡ଼ ପୋଖରୀ, ପିଲାମାନେ ଯାଇପାରୁନାହାନ୍ତି, ରାସ୍ତା ଦୁଇ ସାଇଡ଼ ଯେତେବେଳେ ଖରାପ ହୋଇଯାଇଛି ସେ ପିଲାମାନେ ଯିବାକୁ ଅସୁବିଧା ହେଉଛି, କାଦୁଅ ହୋଇକି ଯାଉଛନ୍ତି, ସାର୍ମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, ଛୋଟ ଛୋଟ ପିଲା ବହୁତ ହଇରାଣ ହେଉଛନ୍ତି ଯେ ଆମେ ଆସିଥିଲୁ ଆଜି ବିଡ଼ିଓଙ୍କ ପାଖକୁ। ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ଯୋଗୁଁ ଆରମ୍ଭ ହୋଇଛି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ନୂଆଗାଁ ଗ୍ରାମରେ ବିକାଶର ଆଲୋକ ସ୍ପର୍ଶ କରିନାହିଁ, ତାହା ସରକାରଙ୍କ ପାଖରେ ଖବର ଅଛି ତ? ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଟ୍ଟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।